नमस्कार मु कमलाकांत आपण मान देखुछंती मत आ आजर आम टॉपिक रही जे धला जहर चेर क्योंठी आपण माने टीवी देखुथिबे खबर खबर कागज भी पढ़ुथिबे बारंबार शुणुथिबे जे राज्य रे एठी धला जहर धराहला सेठी गिरफ्तारी हला आज भी नयागढ़ रे कोटी कोटी टंकर ब्राउन सुगार धराई खोर्धा रे तो परिबा दुकान रे भी ब्राउन सुगार मिलछि तो आपण को मन रे प्रश्न आसुथिबो जे धरपकड़ होछि गिरफ्तारी भी होछि किंतु ए कारबार कमीबा बदल रे बढ़ुछि केमिति तबे यार उत्तर होछि रूट रे पहुंची पारुनी पुलिस एसटीएफ एवं अबकारी विभाग आ सबुठ बड़ प्रश्न जे सबू जाणीशुणी होनी तो कारण जदि तथ्य उपर भी नजर पकेबा गत काली मान आम रिपोर्ट मध्य देखेथिलु जे 2020 तुलन रे 2021 रे अधिक ड्रग्स धरा होई छि तो ये भी गोटे संदेह बढ़ाऊ जे किभली भाव में ड्रग्स कारबार बढ़ी किंतु सबु सबुठ बड़ प्रश्न होछि जेतेबेले गिरफ्तारी बढ़ुछि धरपकड़ होछि किंतु तथापि भी ए कारबार काहीकि कमुनी बरं बढ़ी चली तो मनरे प्रश्न आसवा स्वाभाविक तेरे आम भुवनेश्वर प्रतिनिधि संतोष जेना सहित तो जोड़ सारी संतोष आज कथा जो देखा तेरे नयागढ़ कथा कहतु खोर्धारे पर दुकान कथा कहतु धला जहर मिला कथा गोटे साधारण कथ हो लोक मैंने भी जाणी सारे केवल लोक देखेणे भाव में छोट माछ जी ताकू धरदे न्यूज फ्लाश कर दोउछंती किंतु प्रकृत रे या पछरे जे बड़ माछ रहिछंती बा जो रूट रे वर्तमान सुधा भी पुलिस एवं जो स्वतंत्र स्क्वाड कर आछि से माने पहुंची बारे विफल होइछंती। आ देखंतु कमलाकांत पूर्वरु ब्राउन सुगर जबत बा गिरफ्तारी घटना रो गोटे सीमा थिला किंतु एथर पूरा सीमा बाहर ब्राउन सुगर व्यापार एवं ब्राउन सुगर माफिया सीमा टपिछंती आ या भितरे कमिश्नरेट पुलिस एवं ता सहित एस टी एफ तेज मिलमिशी भुवनेश्वर कटक चापा मारुले और अंपटे बालेश्वर से देखा मिलूला किंतु नयागढ़ में जे एत मात्र ब्राउन सुगार बेपार होता कई के भाव ना आप जान लें आश्चर्य हे पखापाखि तीन के जी शहे ग्राम ब्राउन सुगार तीन कोटी दस लक्ष टकरूर्ध ट ब्राउन सुगार जबत हो नगद 65 लक्ष टा आउ जो जिनस नयागढ़ एक भड़ाघर जबत हो जिनसगुड़ आपको कौचु आप जानते घर जिनसपत्र किसी या जो पलिथिन गुड़ी सिल करा जाए जो मेसीन ब्राउन सुगार को किलो किलो ब्राउन सुगार अणाऊला से पैकिंग कराला छोट छोट पाउच को सिल करा जाए कि हजार हजार टंका लक्ष लक्ष टंका पेडलर मान को बिक्री कराला एवं से भड़ा घरे रीतिमत बेपार चलता एवं एत मात्र बेपार होता एत मात्र बेपारी ग्राहक पहुँचुले जो टंका गणापी लोक कम पड़ुले टंका गणा मेसीन पूरा दिन रु एस टी एफ रेड आरंभ कला पखापाखि राति गोटे 40 बेलू रेड सरला अर्थात घंटा घंटा धरी एस टी एफ अधिकारी माने टंका गणी गणी हालिया हाले किंतु टंका गणवा सरलानी एवं परवर्ती मुहूर्त जो मेसीन लगे कि गणिले पखापाखि 65 लक्ष रु ऊर्ध टंका जबत करागला केवल ब्राउन सुगार नुहे विपुल परिमाण में अफुटा गुड़ एवं मैगजिन सहित तीन टी पिस्तल हाई प्रोफाइल पिस्तल जबत कराई एस टी एफ भी कन्फ्यूज हो ब्राउन सुगार को प्रोटेक्शन देवाई क्राइम को अवॉइड करने ना क्राइम करने ये बंदूक उपयोग कराला ना ये बंदूक सहित भी ब्राउन सुगार बेपार कराला जी मुख्य अभियुक्त शिवप्रसाद रही एस टी एफ रेड मार पूर्व शिवप्रसाद पाखे खबर पहुँचीला शिवप्रसाद से भड़ा घर चंपट मारिकी पलि जे आउ जे तार सहयोगी जा जे कौनसी केवल सहयोगी सहयोग करती ना को मात्र ब्राउन सुगार बेपार सामिल से ताकु ही धरी सारे एस टी एफ खुशी होती किंतु शिवप्रसाद फेरार हो जाए एस टी एफ को ओडिशा पुलिस को बुझाक पड़ो जे ब्राउन सुगार बेपार केवल अछपा रही ना जना अजना भितर बुझासुझा भितर ये बेपार चली देखा जो अभियुक्त कथ कहते तार गुइंदा विभाग देखु से जापारा जे ताऊपर रेड हाँ जाऊँगी घर उपर रेड हाँ जाऊँगी कि गुइंदा विभाग एत दिन धरी कारबार चलता से टेर पा ना कि जी अभियुक्त से ता पूर्व टेर पाई संदेह बढ़ुची कि जे विभाग रे भी किए थी पारती जी कि खबर दे थी पारती देखु निश्चित भाव एक कथा को केबे भी अस्वीकार करहबनी कहीं देखूँ जे नयागढ़
जो अंचल धरा है ब्राउन सुगार से अंचल स्थानीय पुलिस अच्छी लोकंर घन घन जावास गोटे भड़ा घरे लोक एत मात्र कहीं कहीं आसबे एत मात्र टाँह कौट जा पहुँच आखपाख लोक देखिपारे ना नहीं भाव में आपड़ भी चिंता करूँ पुलिस नजर रहा कथा जो नगद 65 लक्ष टा मिलूँ जो पखापाखि 3 कोटी 10 लक्ष ट ब्राउन सुगार मिलूँ से जगार केते बड़धरणर राकेट काम करते बड़धरणर बिजनेस चली ब्राउन सुगार माफिया डायरेक्टली यहाँ को हैंडल करता न भाविबा भी आम पक्षे निश्चय भाविबा जुक्तियुक्त ये जो कोटि कोटि टंकार कारबार हो जगार लोकाल पुलिस चुप रोला और कोटि कोटि टंकार कारबार से आज कर छोटर बड़ बेपार आरंभ करई के एका सहित केजी केजी ब्राउन सुगार आणिकी बिकिपर संभव नुह से धीरे धीरे बेपार आरंभ कर प्रोत्साहन मिली पूर्वर से खबर पाथ जानुथ जेत विशाल साम्राज्य बढ़ेगा से एसटीएफ नजर को आसला सेड मार पूर्व पाखे खबर पहुँचुची और तार इंटेलीजेन्स से स्ट्रंग सीए हठात कि पल जाऊँ 65 लक्ष टा छाड़ी एवं 3 केजी 100 ग्राम ब्राउन सुगार छाड़ी बोध हुए आपड़ एक भावतु जे एमती भी थी जो अनेक गुड़े टाँचा ब्राउन सुगार से नहींक पल पूरा ये घटना रे 7 जन परोक्ष प्रत्यक्ष भाव में संप्रति 7 जन अच्छी डायरेक्ट इनवल्वमेंट रे ये बेपार होता जो मानकर खबर एसटीएफ पाई से परवर्ती मुहूर्त में पचराउचरा कर नेक्स्ट टाइम धरी पार भी संभव कि असंभव कि फेरार हो गले एक एसटीएफ स्पष्ट कर पूर्वतन अबकारी कमिश्नर जोड़े सारी सर आपको अर्गस न्यूज को स्वागत करेंगे आम आलोचना करुले जे किभली भावरे गिरफ्तारी बढ़ुची एवं किंतु सेपट जब देखिबा ड्रग्स कारबार रोक लगुनी रिपोर्ट भी से कथा कौच आज दुईट उदाहरण आपण सामने रही तो आपण कौन भावुंच साधारण लोकटे भी ये प्रश्न पचारे जदि गिरफ्तारी होदि लोक धरपकड़ करापर भी ये ड्रग्स कारबार कौन पे कमुनी ना जाणीशु जाणतरे कर प्रशासन मिलीभगत सब चली केवल छोट मछकू धरा हो जी प्रकृत ये कारबार चलाउं बड़ मही रूट्रे जो मैंने कारबार कर जाणीशु खसवाई चान्स दि जा धरपगड़ है कि पुलिस अबकारी विभाग तरफ ड्रग्स धरा जाए मात्र 7 to 10% ऑफ द टोटल ट्रांजेक्शन 90% ड्रग्स आम धरी पारना से कारबार एवं जो मान को भी आम धरुंसे प्रोसिक्यूशन ठीक भाव करूना जहाँ कि कन्विक्शन रे कन्फ्यूजन होनी प्रोसिक्यूशन एवं माने आमर जो इंक्वायरी और इन्वेस्टिगेशन ले कमी रहुची जे आमे ताको कन्विक्शन करी पारुनो एवं अल्प समय परे से बेल रे पड़ी आसुचंती एवं बेल रे आसिकी पुलिस ही काम करुचंती से दृष्टि आमको कन्विक्शन रेट बढ़ेबा को पड़ब आउरी गुरुत्व दबा को पड़ब जे वर्तमान रे एसटीएफ भल काम करुची तथापि जेपर्यंत आमे कन्विक्शन को एनश्योर करिबा नाही जा को धरिले से पूरी आसिले बेल रे कार्य करिब ये हला प्रथम कथा द्वितीय कथा अछि आम समाज रे जो ड्रग्स प्रति डिमांड अछि से डिमांड रिडक्शन पाई सरकार जेपर्यंत काम करिनांती एवं प्रत्येक सब डिविजनल एवं डिस्ट्रिक्ट हॉस्पिटल रे डी एडिक्शन सेंटर कार्यकारी करिनांती से पर्यंत डिमांड बढ़ी चलिबो एवं ये आम समाज को नष्ट भ्रष्ट करि देबो सेतिपाई बहुत पुलिस अबकारी विभाग एवं सरकार या प्रति दृष्टि दबा आवश्यक है। भय कौन पे रहुनी भय कौन पे रहुनी खास करके धड़ा जोर बेपार बेपार जो मान करछंती भय काई के आसुनी बारंबार भय एछि पाइ रहुनी होए तो गुटिए कथा जे सेमानकर किछि मिली भगत रहउछि आपण जानि छंती जे जलेश्वर थाना इंस्पेक्टर ही वाज अरेस्टेड जे कि बने जे डायरेक्ट इन्वॉल्व थिला एबरे बोले अबकारी विभाग हो पुलिस विभाग हो किसी कर्मचारी मानक मिली भगत
ଏଟା ଚାଲିଛି, କିନ୍ତୁ ପୁରା ସରକାରୀ କଳର ଯୋଉ ଅବକାରୀ ବିଭାଗ ବା ପୋଲିସ ବିଭାଗର ସବୁ କର୍ମଚାରୀ ସବୁ ଅଫିସରକୁ ଆମେ ଦୋଷ ଦେଇପାରିବା ନାହିଁ। କିଛି ବ୍ଲାକ୍ସିପ୍ ଅଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ସେଇମାନଙ୍କ ସହାୟତାରେ ଏମାନେ ଡ୍ରଗ୍ସ କାରବାର କରୁଛନ୍ତି। ଦ୍ୱିତୀୟ କଥା ହେଲା, କ୍ଷମତାଶୀଳ ଲୋକ ବି ୟା ପଛରେ ପ୍ରୋଟେକ୍ସନ ଦଉଛନ୍ତି, ତାଙ୍କୁ ଧରିବାର ଆବଶ୍ୟକତା ଅଛି। ତେବେ ତାଙ୍କୁ ଧରିବ କିଏ? କାରଣ ଆପଣ ଜଳେଶ୍ୱର କଥା କହୁଥିଲେ, ତେବେ ଟକ୍ଲୁ ରାଜା ଯିଏକି ରିକ୍ସାବାଲାରୁ କୋଟି କୋଟି ଟଙ୍କାର ମାଲିକ ହୋଇଥିଲା, ଜେଲରେ ଥିଲା, ତାପରେ ବି କାରବାର ଚଲାଉଥିଲା, ତ ଏଇଠି ନିହାତି ଭାବରେ ସ୍ପଷ୍ଟ ହୋଇଯାଉଛି ଯେମିତି ଆପଣ କହୁଛନ୍ତି ଯେ କ୍ଷମତାଶୀଳ ରହିଛନ୍ତି, ଯେଉଁ ନେତା ମନ୍ତ୍ରୀ ରହିଛନ୍ତି ତାଙ୍କ ହାତ ବି ଏହା ପଛରେ ରହୁଛି। କାରଣ ଧଳାଝର କୋଟି କୋଟି ଟଙ୍କାର ବିଜନେସ, କେବଳ ଏଇ ଛୋଟିଆ ଟକ୍ଲୁ ରାଜା ଭଳି ଯେଉଁମାନେ କେବଳ ରିକ୍ସା ଚାଳକରୁ ଜଣେ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି, ତା ପଛରେ ନିହାତି ତ ନେତା ମନ୍ତ୍ରୀଙ୍କର ହାତ ରହୁଛି। ସେମାନଙ୍କୁ ଧରିବ କିଏ? କାରଣ ସେମାନେ ହିଁ ତ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରୁଛନ୍ତି, ତାଙ୍କ ଇସାରାରେ ସବୁକିଛି ହେଉଛି, ଏଭଳି ଅଭିଯୋଗ ଆସୁଛି, ତ ତାଙ୍କୁ ଧରିବ କିଏ? ନାଇଁ ଦେଖନ୍ତୁ, ଆମର ଏବେ ଡକ୍ଟର ଅଭୟ ଯିଏ ଥିଲେ ଡିଜିପି, ରିଟାୟାର୍ଡ କଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ନାର୍କୋଟିକ୍ସ ବା ଡ୍ରଗ୍ସ କମିଟି ଟାସ୍କଫୋର୍ସ କରାଯାଇଛି। ମୁଁ ଆଶା କରୁଛି ଡକ୍ଟର ଅଭୟ ଇଜ୍ ଏ ଭେରି ଫାଇନ୍ ପୋଲିସ ଅଫିସର and he will do some good work for our Odisha। ଠିକ ଅଛି, ମୁଁ ସାର୍ ଆପଣ ବାବୁ ଫେରିବି। ତେବେ ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ବର୍ତ୍ତମାନ ବି ଯୋଡ଼ି ରହିଛନ୍ତି। ସନ୍ତୋଷ, ଯଦି ଦେଖିବେ ଆପଣ ବି ଲଗାତାର କ୍ରାଇମ୍ ବିଟ୍କୁ କଭର କରୁଛନ୍ତି, ସେତେବେଳେ ଆପଣ ବି ଦେଖୁଛନ୍ତି ଯେ ଗିରଫଦାରୀ ବଢ଼ୁଛି, ତାପରେ ବି ଯେଉଁ ବ୍ୟବସାୟ ଭିତରେ ଯେଉଁ ଧଳା କାରବାର ଧଳା ଜହର କାରବାର କରୁଛନ୍ତି, ତାଙ୍କ ମନେ ଯେଉଁ ଭୟ ରହିବା କଥା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରୁନୁ? ଦେଖନ୍ତୁ, ବାରମ୍ବାର ଜବତ ହୁଏ ସତ, ଏବଂ ଆପଣ ଦେଖନ୍ତୁ ଏବେ ବ୍ରାଉନ୍ ସୁଗାର ଗଞ୍ଜେଇର ଯେତେବେଳେ ଚୋରା ଚାଲାଣ ହେଉଛି, ଟିକେ ତରିକା ବଦଳିଛି, ଏବଂ ଯେଉଁମାନେ ମାଫିଆ, ଯେଉଁମାନେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ପ୍ରୋଟେକ୍ସନ୍ ଦେଉଛନ୍ତି, ଏବଂ ବିଶେଷ କରିକି ଯେଉଁମାନେ ଡାଇରେକ୍ଟ ବେନିଫିଟ୍ ୟାଦରୁ ପାଉଛନ୍ତି, ସେମାନେ କେଉଁଠି ନା କେଉଁଠି ଡାଇରେକ୍ଟ ଇନଭଲ୍ଭମେଣ୍ଟ ହେବାଟା ବହୁତ କମ୍। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ବ୍ରାଉନ୍ ସୁଗାର ଜବତ ହେଉଛି, ବାଇକ୍ରେ ଯାଉଥିବା ଜଣେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରୁଛି, ନହେଲେ ଏସ୍ଟିଏଫ୍ ଗିରଫ କରୁଛି। ଘଟଣା ଏହା ଘଟୁଛି ଯେ ଯେଉଁ ଦୁଇ ଜଣ ଯୁବକ ଅଛନ୍ତି, ସେ ଦୁଇ ଜଣ ହେଉଛନ୍ତି ଡ୍ରଗ୍ସ ଆଡିକ୍ଟେଡ୍, ଏବଂ ତାଙ୍କୁ ଟଙ୍କା ଦରକାର ଥିବ, ନହେଲେ ତାଙ୍କର ଆବଶ୍ୟକତା ଥିବ, ଏବଂ ନହେଲେ ସେ ବେକାରୀ ହୋଇଥିବେ। ସେମାନଙ୍କଠୁ ଫାଇଦା ଉଠାଇବା ପାଇଁ ତାଙ୍କୁ କେବଳ ଗୋଟିଏ ରୁଟ୍ ଦିଆଯାଇଥିବ, ଯେଉଁ ରୁଟ୍ରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇକି ଡେଲିଭରି ଦେବା ତାଙ୍କର କାମ ହୋଇଥିବ, ଏବଂ ସେହି ଜାଗାରେ ହିଁ, ଅର୍ଥାତ୍ ସେହି ସମୟରେ ହିଁ ଏସ୍ଟିଏଫ୍ ଖବର ପାଇଲା, ସୂଚନା ପାଇଲା, ଏବଂ ତାଙ୍କ ଗ୍ରୁପ୍ ଭିତରେ ଯେଉଁଠି ଡିଷ୍ଟର୍ବାନ୍ସ ହେଲା, ସେଠି ଏସ୍ଟିଏଫ୍କୁ ଗୁଇନ୍ଦା ସୂତ୍ରରୁ ସୁଯୋଗ ମିଳୁଛି, ତାପରେ ସେମାନେ ରେଡ୍ ମାରୁଛନ୍ତି। କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ, ଯିଏ ଟଙ୍କା ଖଟଉଛି, ଯିଏ ରାଜ୍ୟ ବାହାରୁ ବ୍ରାଉନ୍ ସୁଗାର ମଗାଉଛି, ଏବଂ ଯିଏ ବର୍ଡ଼ର କ୍ରସ୍ କରିକି ବ୍ରାଉନ୍ ସୁଗାରକୁ ରାଜ୍ୟ ଭିତରକୁ ପଠାଉଛି, ବାଲେଶ୍ୱର ଡେଇଁକି ଯେଉଁଠି କଟକ ଭୁବନେଶ୍ୱର ନୟାଗଡ଼ ପହଞ୍ଚୁଛି, ଏ ଜାଗାରେ ଥିବା ବ୍ୟକ୍ତିମାନେ କିଏ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା, ସେମାନଙ୍କର ପୁରା ଚେହେରାକୁ ସାମ୍ନାକୁ ଆଣିବା, କେଉଁଠି ନା କେଉଁଠି ସଫଳତା ମିଳିପାରୁନି, ଯେଉଁଥିପାଇଁ କି ବ୍ରାଉନ୍ ସୁଗାର ବେପାରର ମୂଳ ଚେର ପର୍ଯ୍ୟନ୍ତ ଏସ୍ଟିଏଫ୍ ଯାଇପାରୁନି। ଏବଂ ଦେଖନ୍ତୁ, ଲଗାତାର ଭାବରେ 2021 ମସିହାଠୁ ଯେତେବେଳେ ରୁଟ୍ ବିଷୟରେ ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ଆଲୋଚନା କରିବି, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ରୁଟ୍ରେ ପହଞ୍ଚି ପାରୁନାହାନ୍ତି ପୋଲିସ, ଏସ୍ଟିଏଫ୍ ଏବଂ ଅବକାରୀ ବିଭାଗ। ତେବେ ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ସାରିଛନ୍ତି। ରୋଶନ, ଆମେ ଦେଖିଛୁ ଅନେକ ସମୟରେ ଆପଣ ବ୍ରାଉନ୍ ସୁଗାର ଯେଉଁ ରୁଟ୍କୁ ନେଇକି ଅନେକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତ ଯେମିତି ସନ୍ତୋଷ ଜେନା ବି ଆଉ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁମାନେ ଡ୍ରଗ୍ସ ଆଡିକ୍ଟ ବା ଯେଉଁମାନଙ୍କର ଟଙ୍କା ଦରକାର ସେମାନଙ୍କୁ ବକ୍ରା କରାଯାଉଛି, କିନ୍ତୁ ପ୍ରକୃତରେ ଯିଏ ତାଙ୍କୁ ମାଧ୍ୟମ କରିକି ଖେଳ କରୁଛି ସେ ବଞ୍ଚିଯାଉଛି, ତ ରୁଟ୍ ସମ୍ପର୍କରେ କିଛିଟା ଆମ ଯେଉଁମାନେ ଦେଖୁଛନ୍ତି ଦର୍ଶକ ତାଙ୍କୁ ଟିକେ ସୂଚନା ଦିଅନ୍ତୁ ଯେ କେଉଁ କେଉଁ ରୁଟ୍ ଦେଇକି ପ୍ରକୃତରେ ଓଡ଼ିଶାରେ ପ୍ରବେଶ କରୁଛି ଏବଂ ବାହାରକୁ ବି ଯାଉଛି। ଦେଖନ୍ତୁ, ଯଦି ଆମେ ରୁଟ୍ ବିଷୟରେ କହିବାକୁ ଚାହିଁବା, ତେବେ ଡ୍ରଗ୍ରେ ଆମେ ଯଦି ଦେଖିବା, ବେସିକାଲି ଓଡ଼ିଶାରେ ଯେହେତୁ ଅତ୍ୟଧିକ ପରିମାଣରେ ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ ଓଡ଼ିଶାରୁ ବାହାରକୁ ସ୍ମଗ୍ଲିଂ କରାଯାଉଛି। ସେହିଭଳି ଭାବରେ ରାଜ୍ୟରେ ଆମେ ଯଦି ଦେଖିବା, ଗତ 2-3 ବର୍ଷ ଭିତରେ ଯେହେତୁ ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀ ଏବଂ ମାନେ ଅଧିକ ଡ୍ରଗ୍ ଏଡିକ୍ଟର ଶିକାର ହେଲେଣି, ତେଣୁ ଯଦି ଆମେ ଦେଖିବା ବେସିକାଲି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଏଇ 2 ସ୍ଥାନରୁ ବିଶେଷ କରି ଇଲିଗାଲ ବ୍ରାଉନ୍ ସୁଗର ଚାଲାଣ ହେଉଛି ଓଡ଼ିଶାକୁ, ଏବଂ
ଏବଂ ଜଳେଶ୍ୱର, ଜଳେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ଏବଂ ଭୁବନେଶ୍ୱର, ଏବଂ ଏଠି ଏଠି ଯେଉଁମାନେ ବଡ଼ ବଡ଼ ସ୍ମଗଲର ରହିଛନ୍ତି ସେମାନେ ଏଠୁ ଅନ୍ୟ ଜିଲ୍ଲାଗୁଡ଼ିକୁ ବ୍ରାଉନ୍ ସୁଗର ପଠାଉଛନ୍ତି। କିନ୍ତୁ ଗତ କିଛି ଦିନ ଭିତରେ ଆମେ ଯଦି ଦେଖିବା କମଳାକାନ୍ତ, ଦେଖନ୍ତୁ ବାଲେଶ୍ୱରରୁ, ଜଳେଶ୍ୱରରୁ ଏବଂ ଖୋର୍ଦ୍ଧା ଭୁବନେଶ୍ୱରରୁ ଏହିସବୁ ଅଞ୍ଚଳରୁ ହେଭି ଏମାଉଣ୍ଟର ଗୋଟାଏ କେଜି, ଦେଢ଼ କେଜି, କୋଟିଏରୁ ଏବଭ୍ ଟଙ୍କାର ବ୍ରାଉନ୍ ସୁଗର, ଏତିକି ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। କିନ୍ତୁ ପ୍ରଥମ ଥର ନୟାଗଡ଼ ଭଳି ଏକ ଜିଲ୍ଲାରୁ ଏତେ ବ୍ରାଉନ୍ ସୁଗର ଜବତ ହେବା, ତା ସହିତ ବନ୍ଧୁକ ଜବତ ହେବା, ଲକ୍ଷାଧିକ ଟଙ୍କା ଜବତ ହେବା, କେଉଁଠି ନା କେଉଁଠି ଗୋଟେ ବଡ଼ ରାକେଟ୍ ଆଡ଼କୁ ଇସାରା କରୁଛି। କିଛିଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ କେଉଁଭଳି ଭାବରେ ଓଡ଼ିଶାର ଦୁଇ ଜଣଙ୍କୁ, ଜଳେଶ୍ୱରର ଦୁଇ ଜଣଙ୍କୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଗିରଫ କରିଥିଲା ବର୍ଦ୍ଧମାନ ଅଞ୍ଚଳରୁ, ଯେଉଁମାନେ କି ଓଡ଼ିଶାରେ ବ୍ରାଉନ୍ ସୁଗର ଫ୍ୟାକ୍ଟ୍ରି କରିବାର ଥିଲା ବୋଲି ଯାହା ସୂଚନା ମିଳୁଛି, ଏବଂ ସେମାନେ ପଶ୍ଚିମବଙ୍ଗରୁ ର ମେଟେରିଆଲ କିଣିବାକୁ ଯାଇଥିଲେ, ତାଙ୍କଠୁ 60 କୋଟି ଟଙ୍କାର ହେରୋଇନ୍ ମଧ୍ୟ ଜବତ କରାଯାଇଥିଲା। ତେଣୁ ସେ ଘଟଣାରେ ପଶ୍ଚିମବଙ୍ଗର ଏସ୍ଟିଏଫ୍ ମଧ୍ୟ ଓଡ଼ିଶା ଆସି ଖୋଳତାଳ କରିଥିଲା। ବଡ଼ କଥା ହେଉଛି, ଯଦି ପଶ୍ଚିମବଙ୍ଗ ଏସ୍ଟିଏଫ୍ଟାକୁ ସୂତ୍ରରୁ ଖବର ମିଳୁଛି ସେ ଓଡ଼ିଶା ଆସି ତନାଘନା କରୁଛି, ଓଡ଼ିଶା ଲୋକଙ୍କୁ ଗିରଫ କରୁଛି, ଓଡ଼ିଶା ଇଣ୍ଟେଲିଜେନ୍ସ କାହିଁକି ଫେଲ୍ ମାରୁଛି? ଓଡ଼ିଶା ଏସ୍ଟିଏଫ୍ ପାଖରେ ଯେଉଁମାନେ ଅବକାରୀ ବିଭାଗ ପାଖରେ ଯେଉଁମାନେ ଏହା ଉପରେ କାମ କରୁଛନ୍ତି ତାଙ୍କ ପାଖରେ କେମିତି ଏହାର ଖବର ନଥିଲା? ବର୍ତ୍ତମାନ ସେହି ଘଟଣାରେ ଯଦି ଆମେ ଦେଖିବା, ଦେଖନ୍ତୁ ଓଡ଼ିଶାର ଏସ୍ଟିଏଫ୍ର ଟିମ୍ ମଧ୍ୟ ପଶ୍ଚିମ ଯାଇ ସେ ଅଭିଯୁକ୍ତଙ୍କୁ ପଚରା ଉଚରା କରିଛି, ଏବଂ ଯାହା ସୂଚନା ମିଳୁଛି ପ୍ରାଥମିକ ସୂତ୍ରରୁ ଯେ ଗୋଟେ ଓଡ଼ିଶାରେ ବଡ଼ ଅପରେସନ୍ ସେମାନେ କରିଥାନ୍ତେ, ହୁଏତ ବ୍ରାଉନ୍ ସୁଗର ଫ୍ୟାକ୍ଟ୍ରି କରିକି ଓଡ଼ିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ସ୍ମଗ୍ଲିଂ କରିଥାନ୍ତେ, ସେ ପୁରା ବିଷୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସେ ଉପରେ ରୋଶନ। ମୁଁ ଆପଣଙ୍କୁ ଫେରିବି, କାରଣ ଆମ ସହିତ ସୁଦର୍ଶନ ନାୟକ, ପୂର୍ବତନ ଅବସରପ୍ରାପ୍ତ ଅବକାରୀ କମିଶନର ମଧ୍ୟ ଯୋଡ଼େଇ ସାରିଛନ୍ତି ଆଉ ଥରେ। ତେବେ ସାର୍, ଆପଣ କିଛି ଟିପ୍ସ ଦିଅନ୍ତୁ, କେମିତି ତ ଏମାନେ କଣ୍ଟ୍ରୋଲ କରିବେ, କାରଣ ଯେଉଁମାନେ ତ ମିଲିଭଗତ ରହିଛି ତାଙ୍କୁ ତ କିଛି ଟିପ୍ସ ଦରକାର ନାହିଁ, କିନ୍ତୁ ଯେଉଁମାନେ ସଚ୍ଚୋଟ ଅଛନ୍ତି ତାଙ୍କ ପାଇଁ କିଛି ଟିପ୍ସ ଦିଅନ୍ତୁ ଯେ କିଭଳି ପୁରା ସାମ୍ରାଜ୍ୟକୁ ରୋକାଯାଇପାରିବ, ଏ ଧଳାଝର କାରବାରକୁ ରୋକାଯାଇପାରିବ। ଏବଂ ଏ କ୍ରାଇମ୍ ସିଣ୍ଡିକେଟ୍ରେ ଭେରିୟସ୍ କ୍ୟାଡର ତାଙ୍କର ସବୁ ଅଛନ୍ତି, ପେଟଲର, ସବ୍ ଡିଲର, ଡିଲର, ହୋଲସେଲର, ଓନର, ଏମିତି ଗୋଟେ ଭେରିୟସ୍ କ୍ୟାଡର ତାଙ୍କର ଡେଭଲପ୍ କରାଯାଇଥାଏ। ଏବଂ ଏ କ୍ରାଇମ୍ ସିଣ୍ଡିକେଟ୍କୁ ବଡ ପାୱାରଫୁଲ୍ କ୍ରିମିନାଲ୍ସ ସେମାନେ ତାକୁ କଣ୍ଡକ୍ଟ କରନ୍ତି, ଏବଂ ୟାର ଲିଙ୍କ୍ ହେଉଛି ପାକିସ୍ତାନ, ବାଂଲାଦେଶରୁ ହିଁ ଆସେ ମେନ୍ଲି। ଏବଂ ଏବେ ଆମର ୱେଷ୍ଟ ବେଙ୍ଗଲରେ ବି ଯୋଉ ଓପିଏମ୍ ଚାଷ କିଛି ଚୋରାରେ କରାଯାଉଛି, ଅଫିମ ଚାଷ, ତାକୁ ବି ମଧ୍ୟ ତାକୁ ଅଫିମରୁ ବ୍ରାଉନ୍ ସୁଗାର ତିଆରି କରିକି ଫ୍ୟାକ୍ଟ୍ରି ହେଇଗଲାଣି। ସେଠୁ ୱେଷ୍ଟ ବେଙ୍ଗଲରୁ ଜଳେଶ୍ୱର, ବାଲେଶ୍ୱର, ଇଏ ସାରା ଓଡ଼ିଶା ଅର୍ଗାନାଇଜଡ୍ ୱେରେ କାମ କରୁଛି। ମୋର ଯାହା ମନେ ପଡୁଛି ଯେ ଆମର ଏସ୍ଟିଏଫ୍ କାଲକାଟା ପର୍ଯ୍ୟନ୍ତ ବି ପହଞ୍ଚି ପାରିଛନ୍ତି, ଏବଂ ମୁଁ ଆଶା କରୁଛି ଆମ ଓଡ଼ିଶା ଏସ୍ଟିଏଫ୍ କାଲକାଟାର ସେଠି ଯେଉଁମାନେ ଡିଲ୍ କରୁଛନ୍ତି ତାଙ୍କ ଭିତରୁ କିଛି ଲୋକଙ୍କୁ ଧରିବାରେ ସକ୍ଷମ ହେବେ। ପ୍ରଥମ କଥା ହେଲା, ଓଡ଼ିଶାରେ ଯେଉଁମାନେ ଆମର ଏଠି ହୋଲସେଲର ରିଟେଲର୍ସ ଅଛନ୍ତି ସେମାନଙ୍କୁ ଆରାମରେ ଧରିହେବ। ଏବଂ ଆପଣ ଦେଖନ୍ତୁ, କେବଳ ବାଲେଶ୍ୱର, ଜଳେଶ୍ୱର ଭିତରେ ୟା ଭିତରେ ପ୍ରାୟ 10 କୋଟିର ବ୍ରାଉନ୍ ସୁଗାର ଗୋଟେ ବର୍ଷରେ ଜବ୍ଦ ହୋଇସାରିଲାଣି, କେବଳ ବାଲେଶ୍ୱର, ଜଳେଶ୍ୱର। ଆଉ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଭଲ ଭାବରେ ଜଣା ଅଛି ଯେ ଏମାନେ ହିଁ ହଉଛନ୍ତି ମେନ୍ ରିଟେଲର ଆଉ ଡିଲର ଅଛନ୍ତି, ଏମାନେ ବାହାରୁ ଆଣିକି ମେନ୍ ସପ୍ଲାୟର ଇନ୍ ଓଡ଼ିଶା। କିନ୍ତୁ ସେମାନେ ବି ଅଳ୍ପ ଦିନ ପରେ ବେଲ୍ରେ ପଳେଇ ଆସୁଛନ୍ତି। ମୁଁ କହୁଥିଲି ଯୋଉ ଆଗରୁ, ଆମର ପ୍ରପର ଇନ୍ଭେଷ୍ଟିଗେସନ ହଉନାହିଁ, ପ୍ରତ୍ୟେକ କେସ୍ କନ୍ଭିକ୍ସନରେ ପରିଣତ ହଉନି, ତେବେ ଏଇଟା ହେଲେ ଡର ଆସିବ। ଏବଂ NDPS ଆକ୍ଟରେ ଫର୍ ଦି ଫାର୍ଷ୍ଟ ଟାଇମ୍ ପ୍ରପର୍ଟି ଜବତ କରାଯାଇଛି। ଆମର NDPS ଆକ୍ଟର ନିୟମ ଅନୁସାରେ ଯେଉଁମାନେ ଡ୍ରଗ୍ସ କାରବାର କରିକି ବହୁତ ସମ୍ପତ୍ତି କରିଛନ୍ତି ସେ ସମ୍ପତ୍ତିକୁ ସରକାର ବାଜ୍ୟାପ୍ତ କରି ନିଜେ ନେଇପାରିବ। ସେ ସବୁ ଯୋଉ ଆଇନର ବ୍ୟବସ୍ଥାକୁ ଠିକ୍ଠାକ୍ ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟ କଲେ ପ୍ରତ୍ୟେକ କେସ୍ର ଯେମିତି କନ୍ଭିକ୍ସନ ହବ ସେ ଦୃଷ୍ଟିରୁ କାର୍ଯ୍ୟ କଲେ
ଏବଂ ସମାଜର ଲୋକମାନେ ସଚେତନ ହେଲେ ଯୋଉମାନେ ଅନ୍ତତଃ ପକ୍ଷେ ପୋଲିସ ଆଉ ଅବକାରୀ ବିଭାଗକୁ ଯୋଉଠି ଯାଏ କାରବାର ହଉଛି ତାକୁ ଜଣେଇବା ଦରକାର, ସମାଜ ସଚେତନ ହେବା ଦରକାର, ଆଉ ସମାଜର ଯୋଉ ଡିମାଣ୍ଡ ଫର୍ ଦି ଡ୍ରଗ୍ସ ତାକୁ ରିଡକ୍ସନ ପାଇଁ ସରକାର ଏୱାରନେସ୍ କ୍ୟାମ୍ପେନ୍ କରିବା ଦରକାର, ପ୍ରତି ଜିଲ୍ଲା ଆଉ ସବ୍ ଡିଭିଜନରେ ଡି ଆଡିକ୍ସନ୍ ସେଣ୍ଟର ଖୋଲିବା ଦରକାର, ଏ ସବୁ ସାମୂହିକ କାର୍ଯ୍ୟକ୍ରମ କଲେ ଯାଇକି ଓଡିଶାର ଡ୍ରଗ୍ସ ମିନାନ୍ସରୁ କିଛି ଆମେ କମିବାର ଆଶା କରାଯାଉଛି, ଆମେ ବି ସେ ଆଶା କରିବା। ସୁଦର୍ଶନ ନାୟକ ଆପଣଙ୍କ ପ୍ରତିକ୍ରିୟା ଆଉ କିଛି ସମ୍ପର୍କ ନେବି, ତେବେ ସନ୍ତୋଷ ଜେନାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସନ୍ତୋଷ, ଆପଣ ଯେମିତି କହୁଥିଲେ ଯେ ବକ୍ରା ଖୋଜା ଯାଉଛି, ଯେଉଁମାନଙ୍କର ଦରକାର ରହିଛି, ଡ୍ରଗ୍ସ ଆଡିକ୍ଟ ଅଛନ୍ତି, ତା ଛଡ଼ା ତରିକା ବି ବଦଳିଛି, ତ ଆପଣ ବି ଲଗାତାର ଖବର ଏନେଇ ନଜର ରଖିଥାନ୍ତି ଯେ କେମିତି ଡ୍ରଗ୍ସ କେଉଁଠି ଧରା ପଡ଼େ, ତ ଆପଣଙ୍କୁ ଲାଗୁନି କେବଳ ପୋଲିସ ଯେତେବେଳେ ପ୍ରେସମିଟ୍ କରିଦେଉଛି ସଂଖ୍ୟାକୁ ନେଇ ଖେଳ ଖେଳୁଛି ଯେ ଆମେ ଏତିକି ଜଣଙ୍କୁ ଗିରଫ କରିଦେଲୁ, ଏତିକି ସଂଖ୍ୟାର ବ୍ରାଉନ୍ ସୁଗାର ଜବତ କରିଦେଲୁ, ତାପରେ ଚୁପ୍ ବସି ଯାଉଛନ୍ତି? ଦେଖନ୍ତୁ, ନିଶ୍ଚିତ ଭାବେ କମଳାକାନ୍ତ, ଲଗାତାର ଭାବରେ ସବୁବେଳେ ଯେ ବ୍ରାଉନ୍ ସୁଗାର ଆସୁଛି କେଉଁଠୁ, ପେଡଲର ମାନଙ୍କ ପାଖରେ ପହଞ୍ଚୁଛି କେମିତି, ଏବଂ ବ୍ରାଉନ୍ ସୁଗାର ମାଫିଆ କିଏ ଏବଂ ମୂଳଚେର କେଉଁଠି, ଏ କଥାରେ ଏସ୍ଟିଏଫ୍ର ଗୋଟିଏ ପ୍ରତିକ୍ରିୟା ଯେ ତଦନ୍ତ ଚାଲିଛି, ପଚରାଉଚରା କରୁଛୁ, କିନ୍ତୁ ତଦନ୍ତ କେତେ ବାଟ ଗଲା, ପଚରାଉଚରା କରିବାରୁ କ'ଣ ମିଳିଲା, ମାଷ୍ଟର ମାଇଣ୍ଡ କିଏ, କିଏ ଏତେ ସବୁ ବେପାର ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ଏବଂ ଏହା ପଛରେ ମେନ୍ ଲୋକ କିଏ, ଏକଥା କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ଦେଖନ୍ତୁ, ବ୍ରାଉନ୍ ସୁଗାର ଜବତର ପରିମାଣ ବଢ଼ୁଛି, ଟଙ୍କା ଜବତର ପରିମାଣ ବଢ଼ୁଛି, ଏବଂ ସେହି ମାତ୍ରାରେ ଗିରଫଦାରୀ ସେତିକି ମାତ୍ରାରେ ପହଞ୍ଚି ନାହିଁ, ଏବଂ ବିଶେଷ ଭାବରେ ଘଟଣାର ମୂଳ ପାଖରେ ମଧ୍ୟ ସେତିକି ମାତ୍ରାରେ ଏସ୍ଟିଏଫ୍ ପହଞ୍ଚି ପାରିନାହିଁ। ଏବଂ ଯାହା ନାହିଁ, ଦେଖନ୍ତୁ, ଏସ୍ଟିଏଫ୍ କେବଳ ଯେ ବ୍ରାଉନ୍ ସୁଗାର ଜବତ କରିବ ତାହା ନୁହଁ, ଲୋକାଲ୍ ପୋଲିସର ବି ଦାୟିତ୍ୱ ଅଛି, କେଉଁଠି ନିଶାଡ଼ିକ ଆଡ୍ଡା ଜମୁଛି, କେଉଁଠି ବେପାର ହେଉଛି, ଏବଂ ଦେଖନ୍ତୁ ରାଜଧାନୀର ଛକ ଛକରେ ଗଳିକନ୍ଦିରେ ବ୍ରାଉନ୍ ସୁଗାର ବେପାର ହେଉଛି। ଆଜି ପର୍ଯ୍ୟନ୍ତ ଲୋକାଲ୍ ପୋଲିସ ଯଦି ଚେଷ୍ଟା କରିବ ଯେ ଗ୍ରାଉଣ୍ଡରୁ ନିଶାକୁ ହଟାଇବାକୁ ଚେଷ୍ଟା କରାଯିବ, ବ୍ରାଉନ୍ ସୁଗାର ବେପାରୀମାନଙ୍କୁ, ଛୋଟ ଛୋଟ ବେପାରୀମାନଙ୍କୁ ଯଦି ବନ୍ଦ କରି ଦିଆଯିବ, ତାହେଲେ ବଡ଼ ବେପାରୀ ଯେଉଁମାନେ ଅଛନ୍ତି ସେମାନେ ମାଲ ଯଦି ତାଙ୍କ ପାଖରୁ କିଏ ନ କିଣିବ, ତାହେଲେ ସେ ବେପାର କରିବେ କେମିତି, ବ୍ରାଉନ୍ ସୁଗାରକୁ ଏତେ ମାତ୍ରାରେ ବିସ୍ତାର କରିବେ କେମିତି, ଇଏ ହେଉଛି ବଡ଼ କଥା। ଏବଂ ଦ୍ୱିତୀୟ କଥା, ଦେଖନ୍ତୁ, ଯେଉଁମାନେ ବି ପୁରା ରାଜଧାନୀରେ, ରାଜଧାନୀଠୁ ଆରମ୍ଭ କରିକି ନୟାଗଡ଼ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ଇଏ ଯେଉଁ ପୁରା ରୁଟ୍ ଅଛି, ଏବଂ ଏ ରୁଟ୍ ବିଷୟରେ ଯଦି ପୁରା ସ୍ପଷ୍ଟ ଭାବେ ଜଣାପଡ଼ନ୍ତା, ଏବଂ ସେମାନଙ୍କୁ ଠିକ୍ ମାତ୍ରାରେ ଏବଂ ଘଟଣାର ପୁରା ମୂଳ ପର୍ଯ୍ୟନ୍ତ ଯାଇକି ତାଙ୍କୁ ଗିରଫ କରାଯାଇକି ଷ୍ଟ୍ରଙ୍ଗ୍ ଏଭିଡେନ୍ସ ସହିତ ତାଙ୍କୁ ଜେଲ୍ ପଠାନ୍ତା। ଅଧିକାଂଶ କ୍ଷେତ୍ରରେ NDPS ଆକ୍ଟରେ କୋର୍ଟ ଫ୍ରଡ଼୍ କରାହେଉଛି ସତ, କିନ୍ତୁ ଛଅ ମାସ ବର୍ଷେ ପରେ ସେମାନେ ବେଲ୍ ପାଇଯାଉଛନ୍ତି, ଖୁବ୍ ଶୀଘ୍ର ପଳେଇ ଆସିବା ପରେ ପୁଣି ଥରେ ସେମାନେ ବେପାର କରୁଛନ୍ତି, ଏବଂ ଯିଏ ଥରେ ଜେଲ୍ ଯାଉଛି ସିଏ ପରବର୍ତ୍ତୀ ଥର ଆଉ ଜେଲ୍ ଯିବା ପାଇଁ ପସନ୍ଦ କରୁନି, ସିଏ ସେହି ଅନୁସାରେ ବେକାରୀ ଯୁବକ ଯୁବତୀମାନଙ୍କୁ ହାତ କରିକି ତାଙ୍କରି ମାଧ୍ୟମରେ ବେପାର କରିକି ସିଏ। ମୁଁ ରୋଶନଙ୍କ ପାଖକୁ ଯିବା ପାଇଁ ଚାହିଁବି। ରୋଶନ, ଆପଣ ଯେମିତି କହୁଥିଲେ ଯେ କଲିକତାର ଯିଏ ଟିମ୍ ରହିଛନ୍ତି ସେ ଓଡ଼ିଶା ପହଞ୍ଚି ଯାଉଛନ୍ତି, କିନ୍ତୁ ଓଡ଼ିଶା ଗୁଇନ୍ଦା ବିଭାଗ ପାଖରେ ଖବର ରହୁନି, ତ ଏଇ ଗୁଇନ୍ଦା ବିଭାଗକୁ କିଏ ପ୍ରଶ୍ନ ପଚାରିବ ଯେ ଆଜି ମଧ୍ୟ ନୟାଗଡ଼ ଯେଉଁ ଘଟଣା ଘଟିଲା ସେଠି ବି ଗୁଇନ୍ଦା ବିଭାଗ ପୁରା ଫେଲ୍ ମାରିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ପାଖରେ ତ ଖବର ପହଞ୍ଚୁଛି, ଯେଉଁଥିପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ରେଡ୍ କରି ତାକୁ ବ୍ରାଉନ୍ ସୁଗର ଜବତ କରୁଛି, ଅଭିଯୁକ୍ତଙ୍କୁ ଗିରଫ କରୁଛି। କିନ୍ତୁ ଯେଉଁ କଥା ପୂର୍ବତନ ଅବକାରୀ କମିଶନର କହୁଥିଲେ ଯେ NDPS ଆକ୍ଟ ଅନୁସାରେ ଯେଉଁମାନେ ବି ଅଭିଯୁକ୍ତମାନେ ଗିରଫ ହେଉଛନ୍ତି, କୋର୍ଟରେ ସଠିକ୍ ପ୍ରମାଣ ଦେବା ଏବଂ ସେମାନଙ୍କୁ ଠିକ୍ ଭାବରେ ଦୋଷୀ ସାବ୍ୟସ୍ତ କରିବା, କେଉଁଠି ନା କେଉଁଠି ଯେଉଁମାନେ ଏସ୍ଟିଏଫ୍ ହୁଅନ୍ତୁ କିମ୍ବା ଅବକାରୀ ବିଭାଗ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଯେଉଁଥିପାଇଁ ଆପଣ ଜାଣିଥିବେ ଯେ କିଛି ଦିନ ଥରେ ଡ୍ରଗ୍ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ରାଜ୍ୟ ସରକାର ଗଠନ କରିଛନ୍ତି, ପୂର୍ବତନ ପୋଲିସ ଡିଜି ଅଭୟ ଯାହାର ନେତୃତ୍ୱ ନେଉଛନ୍ତି, ଏବଂ ଏହି ଟିମ୍ଟି ଗୋଟେ ବିଶେଷ କରି ଏ ଯେଉଁ ଡ୍ରଗ୍ ଉପରେ କାମ କରିବ, କେଉଁଠୁ ଆସୁଛି, କେଉଁଠିକି ଯାଉଛି, କିଭଳି ସେ ଅଭିଯୁକ୍ତମାନଙ୍କୁ ଗିରଫ ହେବ, ତାଙ୍କୁ କିଭଳି ଭାବରେ ପ୍ରମାଣ ସହିତ କୋର୍ଟରେ ଉପସ୍ଥାପନ କଲେ ସେମାନଙ୍କୁ ଉପଯୁକ୍ତ ଦଣ୍ଡାଦେଶ କରାଇ ପାରିବ, ଏବଂ ଯେଉଁମାନେ ଡ୍ରଗ୍ ଆଡିକ୍ଟ ରହୁଛନ୍ତି, ବିଶେଷ କରି ଯେହେତୁ ଦେଖାଯାଉଛି ଯେ କଲେଜ ଛାତ୍ରଛାତ୍ରୀ ରହୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଡିନେଟ୍ କରି କିଭଳି ଭାବରେ ସେମାନଙ୍କୁ ଯେଉଁମାନେ ବି ଡ୍ରଗ୍ ଆଡିକ୍ଟ ରହୁଛନ୍ତି ତାକୁ ରିହାବିଟେଟ୍ କରାଯାଇପାରିବ, ସେ ଉପରେ ମଧ୍ୟ ଏଇ ଟିମ୍ଟି କାମ ଦେବ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, 2020 ପାଖାପାଖି ପୁରା ଓଡ଼ିଶାରୁ 34 KG ବ୍ରାଉନ୍ ସୁଗର ଜବତ ହେଇଥିଲା, କିନ୍ତୁ 2021 ତଥ୍ୟ କହୁଛି ଯେ 49.5 KG। ବହୁତ ବହୁତ ଧନ୍ୟବାଦ, ସମୟ ଅଭାବ ରହିଛି। ରୋଶନ ରଥ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ସନ୍ତୋଷ ଜେନା ବି ଭୁବନେଶ୍ୱର ଅଧିକ ଅପଡେଟ୍ ଦେଉଥିଲେ ଆମ ସହିତ, ସୁଦର୍ଶନ ନାୟକ ପୂର୍ବତନ ଅବସରପ୍ରାପ୍ତ ଅବକାରୀ କମିଶନର ମଧ୍ୟ ଯୋଡ଼ି ହୋଇଥିଲେ, ସମସ୍ତଙ୍କ ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଆମର ଆଲୋଚନାର ବିଷୟବସ୍ତୁ ରହିଥିଲା ଯେ ଯେଉଁ ଧଳା ଜହରର ଚେର କେଉଁଠି, କିନ୍ତୁ ଲାଗୁଛି ଯେ ଅବକାରୀ ବିଭାଗ କଥା କୁହନ୍ତୁ ବା ଟାସ୍କଫୋର୍ସ କଥା କୁହନ୍ତୁ, ସେ ଖେଳ ଆରମ୍ଭ କରିଦେଉଛନ୍ତି, କିନ୍ତୁ
ଖେଳ ଖତମ କରୁନାହାନ୍ତି। ସେଇପାଇଁ ତ ଆମେ ଆଜି ମଧ୍ୟ ଆଲୋଚନା କରୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଧଳା ଜହରର ଚେର କେଉଁଠି। ମତରେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ।